ତ ହାଏ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ଆମ ଘରେ। ବନ୍ୟାର 3-4 ଦିନ ପରେ ମୁଁ ଆସିକି ପହଞ୍ଚିଲି, କାହିଁକିନା ଯେଉଁଦିନ ବନ୍ୟା ହେଇଥିଲା ସେଦିନ ମୁଁ ବହୁତ ଛାନିଆ ହେଇଯାଇଥିଲି। ଆଉ ଘରକୁ ଆସିବା ପାଇଁ ବି ମୁଁ ବାହାରିଥିଲି। ଯେହେତୁ ଆମ ଘରକୁ ଆସିବା ପାଇଁ ଦୁଇଟା ରାସ୍ତା ଥିଲା, ସେ ଦୁଇଟା ରାସ୍ତାର ପୁରା ଅଣ୍ଟେ ଉପରକୁ ପାଣି ଥିଲା। ବାଇକ୍ ବି ଆସିବନି, ଚାଲିକି ବି ଆସି ହେବନି, କାହିଁକିନା ସୁଅ ଏତେ ଜୋର ପାଣି ବୁଡ଼ିଥିଲା, ଯେଉଁଟାକି ଆମ ଜୀବନ କାଳ ଭିତରେ ମୁଁ ଦେଖିନି ଏମିତି ବନ୍ୟା ପାଣି ଆସିବାର। ଫାର୍ଷ୍ଟ ଟାଇମ୍ 2026 ମସିହାରେ ଜୁଲାଇ ମାସରେ। ପୁଣି ଏଇଟା ମନେ ରହିବ ସବୁଦିନ ପାଇଁ କି ବନ୍ୟା ପାଣି ଏଭଳିଆ ହେଇଥିଲା। ଗୋଟେ 1999 ମସିହାରେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସେତେବେଳେ ତ ମୁଁ ଦେଖିନଥିଲି। ଆଉ ଏବେ 2026 ମସିହାରେ ଜୁଲାଇ ମାସରେ କେଉଁ ଭଳିଆ ପରିସ୍ଥିତି ହେଲା, ପୁରା ସମସ୍ତଙ୍କୁ ଦୁଃଖ ଦେଇଯାଇଛି। ଆଉ ଏଇଟା ବର୍ତ୍ତମାନ ଆମ ପୋଖରୀ ଆଡ଼ି ଦେଖନ୍ତୁ, ଯେଉଁଟାକି ମାଛ ଛାଡ଼ିଥିଲେ ଯେଉଁ ଆମର ଗାଁ ଭାଇମାନେ, ବହୁତ ଦୁଃଖ ପରିସ୍ଥିତି ଅନୁଭବ କରୁଛନ୍ତି, କାହିଁକିନା ମାଛ ଛାଡ଼ିଥିଲେ, 10-20 ହଜାର ଟଙ୍କା ଛାଡ଼ିଥିଲେ, ସବୁ ମାଛ ବାହାରିଗଲେ। ଯେ ପାଣି ଏତେ ଆସିଲା 5 ଫୁଟ ଉପରେ, ତ ସମ୍ଭାଳି ପାଇଲେନି, ସବୁ ମାଛ ବାହାରି ଯାଇଛନ୍ତି। ଆଉ ସେ ଆଜି ମୋତେ ଦେଖିକି ବି ଦୁଃଖ କଲେ ଯେ ଏତେ ମାଛ ଛାଡ଼ିଥିଲେ, ଏତେ ଟଙ୍କାର ସବୁ ମାଛ ଚାଲିଗଲା। ବନ୍ୟା ଛାଡ଼ିବା ପରର ପରିସ୍ଥିତି ଦେଖନ୍ତୁ। ଯେଉଁଠି ମୁଁ ଆଜି ଛିଡ଼ା ହେଇଛି, ସେଇଠି ମୋ ଅଣ୍ଟା ଉପରକୁ ପାଣି ଚାଲିଥିଲା। ଆଜି କିଛି ପାଣି ନାହିଁ। ଟୋଟାଲ ଝାଉଁ ଗଛ ପୁରା ବୁଡ଼ିକି ଚାଲିଥିଲା। ଏ ରାସ୍ତା ଟୋଟାଲ ବୁଡ଼ି ଯାଇଥିଲା, କିଛି ଦେଖାଉନଥିଲା। ଆଉ ସେଦିନ ତ ମୁଁ ଆସିପାରିଲିନି, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ମୁଁ ଚାହିଁଛି ଯେ ପାଣି ବଢ଼ୁଥାଏ, ଘରୁ ଫୋନ୍ ଆସୁଥାଏ, ସମସ୍ତେ ଛାନିଆ, କ'ଣ କରିବା କ'ଣ ନାହିଁ। ତ ଏଇଭଳିଆ ଅବସ୍ଥା ଥିଲା। ଫାଇନାଲି ସବୁ ଠିକ୍ଠାକ୍ ହେଇଯାଇଛି, କିନ୍ତୁ କିଛିଟା ଜାଗାରେ ପାଣି ବର୍ତ୍ତମାନ ସୁଦ୍ଧା ବି ଭରି ହେଇକି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଦୁଃଖ ପାଉଛନ୍ତି। ଏଇଟା ଜୀବନ ସାରା ମନେ ରହିବ, 2026 ମସିହା ଜୁଲାଇ ମାସରେ ବନ୍ୟା ପାଣି ପରିସ୍ଥିତି ଏଇଭଳିଆ ଅବସ୍ଥା ଦେଇଥିଲା। ତ ଆଶା କରୁଛୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏଭଳିଆ ନେକ୍ସଟ ଟାଇମ୍ ନ ଆସୁ କେବେ। ଏଇ ଯେଉଁ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଏଇ ଜାଗା ଉପରେ, ଏଇ ଜାଗା ଉପରେ ବର୍ତ୍ତମାନ ମୁଁ ଶୁଣିଲି ଘରୁ ଯେ ଏଇ ଜାଗାରେ ମାନେ ଆସି ହେଉନଥିଲା, ଏତେ ସୁଅ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ପାଣିର ସୁଅ ଦେଖନ୍ତୁ ଚାଲିଛି, କିନ୍ତୁ ହାଲକା ମାତ୍ରାରେ ଚାଲିଛି। ଏ ହୁମ୍ ପାଇପ୍ର ଦେଖନ୍ତୁ ଅବସ୍ଥା, ଦେଖିକି ଜାଣିପାରୁଥିବେ, ପୁରା ଧୋଇ ନେଇଯାଇଛି ମାଟି, କିଛି ରଖି ନାହିଁ ଅବସ୍ଥା। ଏପଟେ ଦେଖନ୍ତୁ, ପୁରା ଧୋଇ ନେଇଯାଇଛି। ଆଉ ଏପଟେ ବି ଦେଖନ୍ତୁ, ପୁରା ଧୋଇ ନେଇଯାଇଛି ପୁରା ଟୋଟାଲ ଚାରିଆଡ଼େ ପାଣି ପାଣି। ସେଦିନ ରାତିର ଯେଉଁ ଭଳିଆ ରାସ୍ତା ବି ଆମର ଗାଁ କେଉଁ ପଟେ କ'ଣ ବୁଡ଼ିଥିଲା, ତିନି ଚାରିଟା ରାସ୍ତା ବି ହଣା ହେଇଛି। ରାସ୍ତା ହାଣିଲା ପରେ 2ଟା ଅଢ଼େଇଟା ପରେ ମୁଁ ଶୁଣିତେ ପାଇଲି ଯେ ଧୀରେ ଧୀରେ କମିଲା ପାଣି। ସେତେବେଳେ ଟିକେ ମୁଁ ଶୋଇଲି, ନହେଲେ ରାତି 2ଟା ଅଢ଼େଇଟା ପର୍ଯ୍ୟନ୍ତ ମୁଁ ଶୋଇନଥିଲି। ଏତେ ଟେନସନ୍ ସେଦିନ ଥିଲି ବନ୍ୟା ପାଣି। ତଥାପି ଗାଁ ଭିତରେ ଦୁଇ ତିନି ଜଣଙ୍କର ଗାଁ ଭିତରେ ବୁଡ଼ିଛି, ଯେଉଁଗୁଡ଼ା ପୁରା ଖାଲିଆ ଥିଲା। ଆମ ଘର ଆଗରେ ତ ଜଣଙ୍କ ଘର ପାଣି ବୁଡ଼ିଛି, ତାଙ୍କ ଘର ଟିକେ ଖାଲ ଯେହେତୁ ଥିଲା। ଆଉ ଏଇଠି ପଦାର ଜଣଙ୍କ ଘର ଅଛି, ଦେଖାଯିବନି, ପୁରା ଝାଉଁବଣ ଭିତରେ ତାଙ୍କ ଘର ବୁଡ଼ିକି ପାଣି ଚାଲିଲା। ସଡନ୍ ପୁରି ପାଣି ଆସିଲା, କିଛି କରିହେଲାନି, ପୁରା ସଡନ୍ ପୁରି ଗଳିଗଲା। ଆଉ ଯେଉଁ ରାସ୍ତାରେ ମୁଁ ଚାଲିକି ଆଉଛି, ସେଇ ରାସ୍ତାରେ ବନ୍ୟା ଯେଉଁଦିନ ହେଇଥିଲା 5 ଫୁଟର ପାଣି ଚାଲିଥିଲା। ତ ବନ୍ୟା ଛାଡ଼ିବା ପରେ ମୁଁ ଆସିଛି, ସେଇ ରାସ୍ତାର ଅବସ୍ଥା ଦେଖେଇବି ଆପଣଙ୍କୁ, ଦେଖିବି। ତ ସାଙ୍ଗମାନେ, ଆପଣ କେବେ ଇମାଜିନ୍ କରିଥିଲେ ଏଇଭଳିଆ ସିଚୁଏସନ୍ ଦିନ ଆସିବ, ହଠାତ୍ ପୁରି ପାଣି ଆପଣଙ୍କ ଘର ମାଡ଼ିଯିବ, ଜିନିଷପତ୍ର ସବୁ ଓଦା? କେବେ ଇମାଜିନ୍ କରିଥିଲେ? କେବେ ବି କରିନଥିବେ। ମୁଁ ବି ମଧ୍ୟ କରିନଥିଲି। ହଠାତ୍ 4ଟା ସମୟରେ, ଦିନବେଳା ପାଣି ନଥିଲା, ତ ତଳେ ଦିନବେଳା ଥିଲା ରାସ୍ତା ତଳକୁ, ହଠାତ୍ ପୁରି ଏତେ ଜୋରସେ, ଯେତେ ମାନେ ସନ୍ଧ୍ୟା ବାଜୁଥାଏ ସେତେ ଜୋରସେ ପାଣି ଆସୁଥାଏ ମାଡ଼ି ମାଡ଼ି। ତାପରେ ରାତିରେ ଯେ ଏତେ ଜୋରସେ ମାଡ଼ି ଆସିଲା ପାଣି, ହଠାତ୍ ପୁରି ପୁରା ସୁଅ ଚାଲିଲା ଆମ ଘର ଆଗରେ। ଏଇ ଯେଉଁ ରାସ୍ତା ମୁଁ ଆପଣଙ୍କୁ ଦେଖୁଛି, ଏଇ ରାସ୍ତା ବୁଡ଼ିକି ଉପରେ ମାନେ ଏଇ ଚାଲିଥିଲା ରାସ୍ତାରେ ପାଣି। ଆଜ୍ଞା ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି ବନ୍ୟା ଛାଡ଼ିଲା ପରେ। ୟାରି ଉପରେ ପାଣି ଚାଲିଥିଲା, 5 ଫୁଟର ପାଣି। ଏସବୁ ଫୁମ୍ପାଇ ମୁହଁ ବୁଜା ହେଇଥିଲା, ଫିର ବି ପାଣି ଉପରେ 5 ଫୁଟର ପାଣି ଚାଲିଥିଲା ୟା ଉପରେ। ତ ସାଙ୍ଗମାନେ, ସେଦିନ ବନ୍ୟାର ତାଣ୍ଡବରେ ଚଉରା ଅଧା ଅଧି ପାଣି। ଆଉ ଏ ଫାଷ୍ଟ କଂକ୍ରିଟ ବୁଡ଼ି, ସେକେଣ୍ଡ କଂକ୍ରିଟରେ ହାଲକା ମାତ୍ରାରେ ବୁଡ଼ିଥିଲା, ତ ଆଉ ଅଳ୍ପ କିଛି ଥିଲା ବୁଡ଼ିବା ପାଇଁ। ତ ଏଇଟା ଟୋଟାଲ ପୁରା ବୁଡ଼ି ଯାଇଥିଲା। ଭଗବାନ ନ କରନ୍ତୁ କେବେ ସେକେଣ୍ଡ ଟାଇମ୍ ଏ ଦୃଶ୍ୟ, ଏ ବନ୍ୟା ନ ଆସୁ। ଜୟ ଜଗନ୍ନାଥ, ସମସ୍ତେ ରୁହନ୍ତୁ ଭଲରେ।